ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଆଉ ଏକ ଛୋଟିଆ ଷ୍ଟୋରିଟେ କହିବି। ଗାଡ଼ି ଭଡ଼ା ନେଇକି ଯାଉଥାଏ ଆଉ ମୋତେ ଛେଙ୍କା ଗଲା ଗୋଟେ ଜାଗାରେ। ସେଠି ତାଙ୍କ ପୂଜା ପାଇଁ ଛେଙ୍କୁଥାନ୍ତି କିମ୍ବା କିଛି ଅନୁଷ୍ଠାନ ପାଇଁ ଚାନ୍ଦା ଆଦାୟ କରିଥାନ୍ତି। ଟିକେଟଟା କାଟିଦେଲେ, 50 ଟଙ୍କା ମୋତେ ଡିମାଣ୍ଡ କଲେ ଦେବା ପାଇଁ। ତାଙ୍କୁ ମୁଁ 20 ଟଙ୍କା ଦେଲି। ସେ ଭାଇ କହିଲେ, "ନା, 20 ଟଙ୍କା ନେଇ ପାନ ଖାଇଦେବୁ।" ତ ଯେମିତିକି ତାଙ୍କ ପଇସା ମୋତେ ଦେଉଛନ୍ତି ଖାଇବା ପାଇଁ। 20 ଟଙ୍କା ନେଲେନି। ତାପରେ ଆଜ୍ଞା, ମୁଁ 40 ଟଙ୍କା ଦେଲି। 50 ଜାଗାରେ 40 ଟଙ୍କା ଦେଲି ଆଜ୍ଞା। 40 ଟଙ୍କା ବି ନେଲେନି ଆଜ୍ଞା। ତ ନେଲେନି ତ ନେଲେନି, ମୋତେ ଯେଉଁ ଆଜ୍ଞା ଶୋଧିଲେ, ଯେଉଁ ଭଳିଆ ଭାଷା କହିଲେ, ସେଟା ଆପଣମାନଙ୍କୁ ମୁଁ ପ୍ରକାଶ କରିପାରିବିନି। ମୋ ବାପଠୁ ନେଇ ମୋ 14 ପୁରୁଷ ଆଜ୍ଞା ଖୋଲିଲେ। ତ ଗାଡ଼ି କିସ୍ତି କେମିତି ଦେଉଛ? ଗାଡ଼ି କିସ୍ତି ଦେଲାବେଳେ ଦେଇପାରୁଛ ଆଉ ଚାନ୍ଦା ଦେଇପାରୁନ? ମାନେ ବହୁତ ଖରାପ ଭାଷା ଯାଏ। ତାପରେ ମୁଁ ତାଙ୍କୁ କହିଲି, "ଭାଇ, 90 ଟଙ୍କା ଅଛି, 40 ଟଙ୍କା ରଖ ଆଉ 50 ଟଙ୍କା ମୁଁ ଖାଇବି।" ତଥାପି ମାନିଲେନି ଆଜ୍ଞା। କହିଲେ, "50 ନେମୁ ମାନେ।" ତ ମୋତେ ଭଲ ଲାଗିଲାନି ଆଜ୍ଞା। ଏତେ ରିଜିଡ଼ କଲେ, ଏତେ ଭାଷା କହିଲେ, ତ ମୋତେ ବହୁତ ଖରାପ ଲାଗିଲା ଆଜ୍ଞା। ଶେଷ ବେଳେ ଆଜ୍ଞା, ମୁଁ 90 ଟଙ୍କା ସାରା ଦେଇଦେଲି ଆଜ୍ଞା। ତାକୁ କହିଲି, "ଆଉ ପଇସା ନେବେ କି? ଯଦି ନେବେ, ତାହେଲେ ଫୋନ୍ପେ।" ତାମାନେ ଏତେ ଅଲାଜୁକ ସେ, ତଥାପି ଆଜ୍ଞା, 90 ଟଙ୍କା ଦେଲା ପରେ ବି ଆଜ୍ଞା, ଫୋନ୍ପେ ସ୍କାନର୍ ଦେଉଛନ୍ତି। ମୋତେ ଗୋଟେ ଦୁଃଖ ଲାଗିଲା ଆଜ୍ଞା। ସେ ଲୋକକୁ କହିଲି, "ଭାଇ, ଚାନ୍ଦା ଆଦାୟ କରୁଛ, ଠିକ୍ ଅଛି, ତ ଏମିତି ଯେଉଁ ଲୋକମାନଙ୍କୁ ବିହେଭ୍ କରୁଛନ୍ତି, ତ ମାନେ ବାପଠୁ ନେଇକି 14 ପୁରୁଷା ଯେଉଁ ଭାଷା କହିବାର, ସେଟା ଠିକ୍ ନୁହେଁ। ସେଟା ଆଜ୍ଞା, ଖୁସିରେ ଠାକୁରଙ୍କୁ ଦିଆଯାଏନି।" ତ ସେମାନେ ଯେଉଁ ଭଳିଆ ଚାନ୍ଦା ଆଦାୟ କରୁଥିଲେ, ସେଟା ଆଜ୍ଞା ଦାଦା ବଟି କୁହାଯିବ ଆଜ୍ଞା। ତାପରେ ସେ ଲୋକକୁ ମୁଁ କହିଲି, "ଭାଇ, ତୁମେ ଚାନ୍ଦା ଆଦାୟ କରୁଛ, ତାମାନେ ଏମିତି ଯେଉଁ ମିସବିହେଭ୍ କରୁଛ, ସେଟା ମୋତେ ଭଲ ଲାଗିଲାନି। କାହିଁକି ନା ଭାଇ, ମୁଁ ଗୋଟିଏ ଶିବ ମନ୍ଦିର ଗୋଟେ କରିଛି।" ତାଙ୍କୁ ମୁଁ ଜବାବ ଦେଲି, "ମୁଁ ଗୋଟେ ଶିବ ମନ୍ଦିର ଗୋଟେ କରିଛି। ଲୋକମାନଙ୍କୁ ମୁଁ ବି ବର୍ଷରେ ମୋ ଜାଗରରେ ଯିବ ଆଉ ଅନ୍ନ ଛତ୍ର ମୁଁ ଏକା ଦିଏ।" ତାଙ୍କୁ କହିଲି। ତଥାପି ମୋତେ ସେଇ ଜିନିଷଟା ଖରାପ ଲାଗିଲା। ଲୋକମାନଙ୍କୁ ଆଜ୍ଞା, ଯେତିକି ସାହାଯ୍ୟ କରିବ, ଆଜିକାଲି ଦୁନିଆରେ ତୁମ ପଛରେ ସେତିକି ଡିଆସ ମାରିବେ। ମୋର କହିବାର, ଯେଉଁଠି ବି ଚାନ୍ଦା ଯେଉଁ ଭାଇମାନେ ବି ଆଦାୟ କରୁଛ, ତ କାହାକି ଜୋର ଜବରଦସ୍ତ କରିବାଟା ଠିକ୍ ନୁହେଁ ଆଜ୍ଞା। ଯାହା ପାଖରେ ଯେତିକି ଅଛି, 20 ଟଙ୍କା ହଉ, 10 ଟଙ୍କା ହଉ, ଗୋଟିଏ ଟଙ୍କା ବି ବହୁତ କିଛି ମୂଲ୍ୟବାନ ଥାଏ। ଆଉ କାହାକୁ ଧମକେଇ ଚମକେଇ କାହାକୁ ମାରିବା ପିଟିବା, ମାନେ ତା ବାପଠୁ 14 ପୁରୁଷା ଖୋଲିବା, ସେ ଜିନିଷଟା ଭଲ ଲାଗେନି। ମୁଁ ଭଗବାନଙ୍କୁ ଆଜ୍ଞା, ଡେଲି ପ୍ରାର୍ଥନା କରେ ଆଜ୍ଞା, ଲୋକମାନଙ୍କୁ କେମିତି ସମ୍ମାନ ଦେବା ନ ଦେବା, ସେଟା ବେଶ ଭାବରେ ମୋତେ ବି ଜଣା ଆଜ୍ଞା। ତ ଯଦି ତୁମେ କାହାକୁ କିଛି ଟଙ୍କାଟିଏ ଦାନ କରିପାରିବନି, ତାହେଲେ ଲୋକମାନଙ୍କଠୁ କାହିଁକି ଜୋର ଜବରଦସ୍ତ କରିକିରି ଆଣିବ ଆଜ୍ଞା? ତ ଭିଡ଼ିଓଟି ଆଜି ପାଇଁ ଏଇଠି ରଖିବା। ନମସ୍କାର। ଯଦି କିଛି ଭୁଲ କହିଦେଇଥିବେ, ତାହେଲେ ଆପଣମାନେ କ୍ଷମା କରିଦେବେ। ରହିଲି ଆଜ୍ଞା। ମହାଦେବ, ସମସ୍ତେ ଭଲରେ ରୁହ।